ତମେ ଯଦି ତମ ସ୍ୱାମୀ ଗୋପୀ ଦାସକୁ ବଞ୍ଚେଇବାକୁ ଚାହୁଁଛ ତାହେଲେ ତମ ପାଦରୁ ଜୋତା ଉଠେଇ ବର୍ତ୍ତମାନ ଏଇଠି ତମ ସ୍ୱାମୀ ଗୋପୀ ଦାସକୁ ମନ ଇଚ୍ଛା ପିଟ। ଆଉ ଡେରି କରୁଛୁ କାଇଁ ନା ରାଧା? ସାରେ କ'ଣ କହିଲେ ଶୁଣିଲୁ? ତୋର ସେ ପାଦରୁ ଲମ୍ବା ଲମ୍ବା ହେଇ ଦିଟା କାଢ଼ିକି ଗୋପିଆ ପିଠିକି ଶୀଘ୍ର ଦଣ୍ଡ ତା ରଙ୍ଗ ଛାଡ଼ିବ। କ'ଣ ଏମିତି ଭାବୁଛ? ତମ ସ୍ୱାମୀ ଦେବତାଙ୍କୁ ଜୋତାରେ ପିଟିବନି ଏଇଆ ନା? ତାହେଲେ ମୁଁ ତମ ଶଙ୍ଖା ସିନ୍ଦୁର ଚଢ଼େଇ ନେବି, ତମେ ବିଧବା ହେଇଯିବ ବିଧବା। Halo ya Radha, mau beratur suami, tuh songkau sindura. तमे मोर स्वामी, तमे होउछ मोर सखा सिंदूर। आकाश पृथ्वी ठारो आहुरी बड़ मोर सखा सिंदूर को बचाई रखिबा पाई आज मो स्वामी की जतारे पिटिबी। ଗୋପିଆ ରାଧାରାଣୀ ତ ପିଠିକି ପୁରା ଗଞ୍ଜଣିଆ କରିଦେଲେ ତ ରଙ୍ଗ ଛଡ଼େଇ ଦେଲେ ଆଉ। ଗୋପୀନାଥ ତୋର ଏ ମାଇକି ନେବା ପାଇଁ ତୁ ଆଜି ମୋ ହାତରୁ ବଞ୍ଚିଗଲୁ, କିନ୍ତୁ ମନେ ରହ ଭାଇ ବିଶ୍ୱନାଥ ମୋ ହାତରୁ ସେ କେବେ ବଞ୍ଚି ପାରିବନି। ତାକୁ ଜେଲ୍ ହବ, ସେ ଫାଶୀ ପାଇବ ଫାଶୀ।